ଦେଖନ୍ତୁ, ଆମେ ଯେଉଁ କରୋନା ପାଇଁ ଯେଉଁ ମନ୍ଦିର ଖୋଲିବା ପାଇଁ କି ମନ୍ଦିର ଯେମିତି କରୋନା ଯେଉଁ ସାହାଯ୍ୟ ପାଇଁ ବିଭିନ୍ନ ସମସ୍ୟା ନେଇକି ଆମେ ଆଜି ଦୀର୍ଘ 2 ମାସ ଧରି ଘଣ୍ଟ ବାଡ଼ଉଛୁ କି ଇଏ କରୁଛୁ, ସେଥିପାଇଁ ଆଜି ଆମେ ଧାର ଉଧାର କରି ଏତେ ଦିନ ସରକାର ନ ଶୁଣିବା ପଡ଼ିଲେ ଆଜି ବାଧ୍ୟ ହୋଇ ବିଧାନସଭା, ଯେହେତୁ ଆଜି ପ୍ରଥମ ଅଧିବେଶନ ଚାଲିଲା, ଆମେ ଆଶା ରଖିଥିଲୁ ଯେ ବିଧାନସଭାର କିଛି ଆମେ ଯଦି ପ୍ରତିବାଦ କରିବୁ କିଛି କାଳେ ହେବ, ମନ୍ତ୍ରୀ ଡାକି ଆଲୋଚନା କରିବା, ଆମ ସମସ୍ୟା ସମାଧାନ ହେବାର ବାଟ ଫିଟିବ। କିନ୍ତୁ ଆଜି ଆମେ ଘଣ୍ଟ ଘଣ୍ଟ ପଡ଼ି ସବୁ ଆଡ଼ୁ ସେବାୟତ ଭାଇମାନେ ଆମର ଧାର ଉଧାର କରି କିଏ କିଏଠୁ 200-500 ଏବଂ କରି ବସ୍ ଭଡ଼ା କରି ଗାଡ଼ି ଭଡ଼ା କରି ଆଜି ଆସିଥିଲେ ବିଧାନସଭା ସମ୍ମୁଖରେ ଏକତ୍ରିତ ହୋଇଥିଲେ, ଘଣ୍ଟ ବାଡ଼େଇଥିଲୁ। ସ୍ଥାନୀୟ ଯେଉଁ ପୁଲିସ ଭାଇମାନେ ଅଛନ୍ତି, ସେ ପୁଲିସ ଭାଇମାନେ ସାର ଆମ ସାଙ୍ଗେ ଆଲୋଚନା କଲେ ଯେ ଆପଣମାନେ ଏଠି ବାଡ଼ାନ୍ତୁ ନାହିଁ, ଆମେ ଯୋଗସୂତ୍ର ସରକାରଙ୍କ ସହିତ ସ୍ଥାପନ କରିବୁ, ଆପଣଙ୍କ ସମସ୍ୟା ବିଷୟରେ ଆଲୋଚନା କରିବୁ ଏବଂ ଆପଣଙ୍କ କେମିତି ହୋଇପାରିବ ଉନ୍ନତରୁ ଉନ୍ନତ ସାଧନ ସେ ଚେଷ୍ଟା କରିବୁ। ତେଣୁ ଆମେ ଏଠି ପୁଲିସ କ୍ୟାମ୍ପମାନେ ଗଲେ ଖବର ଦେବା ପାଇଁ ଆମେ ଏଠି ବସି ରହିଲୁ କ୍ୟାମ୍ପରେ, ଆମର ସମସ୍ତ ଲୋକମାନଙ୍କୁ ଆମେ ପଠାଇଦେଲୁ। ଆମେ 4-5 ଜଣ ଯେଉଁ ପ୍ରତିନିଧି ଥିଲୁ ସେମାନେ ବସି ରହିଥିଲୁ, କିନ୍ତୁ ତାପରେ ପୁଲିସ ଭାଇମାନେ କହିଲେ 1:35 ସମୟରେ, ଦିନ 1 ବେଳୁ ବସିଛୁ, 1:35 ସମୟରେ କହିଲେ ନା ଏବେ ମନ୍ତ୍ରୀ ଖାଇବା ପାଇଁ ପଡ଼ିଗଲେ 3:30 ବେଳକୁ ଦେଖା କରିବେ। 3:30 ପରେ ବର୍ତ୍ତମାନ ଆମେ 3:30 ବେଳେ ଫେର ଅପେକ୍ଷା କରିବୁ, ସେତେବେଳେ ବସି ରହିଛୁ 1 ପାଖରୁ, କିନ୍ତୁ 3:30 ବେଳେ ଫେର ମନ୍ତ୍ରୀ କହିଲେ ଏଇନା ନାହିଁ 5 ବେଳକୁ, କିନ୍ତୁ 5 ବେଳକୁ ଅଦ୍ୟାବଧି ପୁଲିସ ଭାଇମାନେ ବିଧାନସଭା ସମ୍ମୁଖରେ ସରିଗଲା, ଏ ଖୋଲି ଖୋଲିଗଲା ସବୁ ଗେଟ୍ ଫେଟ୍ ଖୋଲିଗଲା, ଆସିକି ଆମକୁ କହୁଛନ୍ତି ଯେ ଆଜି ଆଉ ମନ୍ତ୍ରୀ ଦେଖା କରିପାରିବେନି। ଆଜ୍ଞା ଏତେ କରିବ, ଦିନଟା ସାରା ଆପଣ ଏଇ ବିଧାନସଭା ସମ୍ମୁଖରେ ରହିଛନ୍ତି, ବିଭିନ୍ନ କୋଣ ଅନୁକୋଣ ଆସିଥିବା ବିଭିନ୍ନ ସଂଗଠନ ସହିତ ଆଲୋଚନା କରୁଛନ୍ତି, ତାଙ୍କ ସହିତ ଆମ ସମ୍ମୁଖରେ ଆଲୋଚନା କରି ଗଲେ ଦେଖିଲେ ଆମେ ସବୁ କଲେ, ଆମେ ସେବାୟତ ଭାଇମାନେ ବହୁତ ଦୂରଦୂରାନ୍ତରୁ ଆଜ୍ଞା ଆସିଛୁ, 200-300 ଟଙ୍କା ଧାର କରିକି ଆମ ମନ୍ଦିର ଖୋଲିବେ କ'ଣ, ଆମକୁ ସାହାଯ୍ୟ କରିବେ କ'ଣ, ମନ୍ତ୍ରୀ ଆମ ସହିତ ଆଲୋଚନା ବି କଲେନି, ଆଇନ ବିଭାଗ ଆମ ସହିତ ଆଲୋଚନା କଲାନି, ସରକାର ଆମ ସହିତ ଆଲୋଚନା କଲେନି, ଇଏ ବଡ଼ ଦୁଃଖ କଥା। ଏତେ କରିବ ସରକାର, ଆମେ ତ କିଛି କରିପାରିବୁନି, କିନ୍ତୁ ଆମେ କାଲି ପାଖରୁ ଏଇଠି ଅଭିଶାପ ପର୍ବ ଆରମ୍ଭ କରିବୁ ଆପଣଙ୍କ ବିପକ୍ଷରେ। ଆମେ ଯେତେ ଜଣ ଅଛୁ ଏଠି ପ୍ରତିନିଧି, ଓଡ଼ିଶାର ପ୍ରତିନିଧିତ୍ୱ କରୁଛୁ ଆମର ସେବାୟତ ଭାଇମାନଙ୍କ ପାଇଁ, ମନ୍ଦିରର ସମସ୍ୟା ପାଇଁ, ଆମେ ସମସ୍ତେ ଏଠି କାଲି ଏକାଠି ହେବୁ 10-20 ଜଣଙ୍କ ଭିତରେ ଏବଂ କୋଭିଡ଼ ଆଇନ ଅନୁଯାୟୀ ଆମେ ପାଳନ କରିକି ଆପଣଙ୍କ ବିପକ୍ଷରେ ଆମେ ଅଭିଶାପ ପର୍ବ ଆରମ୍ଭ କରିବୁ। ଛି, ଶାସନକୁ ଆପଣଙ୍କର ଧିକ୍କାର, ଆଲୋଚନା କରୁନାହାନ୍ତି ଆମ ସହିତ, ଆଉ କ'ଣ କୁହାଯିବ ଯାଇପାରେ ଆଜ୍ଞା। ଜନସାଧାରଣ ଆପଣମାନେ ବିଚାର କରିବେ, ମୋର ଆଉ କହିବାର କିଛି ନାହିଁ ଆଜ୍ଞା। ଆମମାନେ କେତେ ଦୁଃଖୀ ଲୋକ ଆପଣ ଜାଣିଥିବେ, ଆମେ କି ଅବସ୍ଥାରେ ଅଛୁ ଆପଣମାନେ ବିଚାର କରିବେ।